ରବିବାର ପ୍ରତିଶହ ପାଞ୍ଚଟା ପଚାଶ ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶୋଧ ହୋଇଥିଲା ଛଅଟା ତିରିଶ ମିନିଟ୍ରେ ଛଅଟା ପଇଁତିରିଶ ମିନିଟ୍ରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଋତୁ ହୋଇ ମଇଲୋମ ହୋଇଥିଲା ଛଅଟା ଚାଳିଶ ମିନିଟ୍ରେ ସାତଟା ଦଶ ମିନିଟରେ ତଳପିଲି ହୋଇ ଅବକାଶ ପୂଜା ଠା ବସିଥିଲା ସାତଟା ମିନିଟ୍ରେ ସାତଟା ପଚିଶ ମିନିଟରେ ଅବକାଶ ପୂଜା ବସି ସମ୍ପନ୍ନ ହୋଇଥିଲା ସାତଟା ଚାଳିଶ ମିନିଟରେ ସାତଟା ପଇଁଚାଳିଶ ମିନିଟରେ ମଇଲୋମ ହୋଇ ରୋଷମ ହୋଇଥିଲା ଆଠଟାରେ ଆଠଟା ପଚିଶ ମିନିଟରେ ବେଶ ଶେଷ ହୋଇ ସୂର୍ଯ୍ୟ ପୂଜା ହୋଇଥିଲା ଆଠଟା ପଚାଶ ମିନିଟରେ ନଅଟା ଦଶ ମିନିଟରେ ଦ୍ୱାରପାଳ ପୂଜା କରାଯାଇ ଗୋପାଳ ବଲ୍ଲଭ ପୂଜା ଆରମ୍ଭ ହୋଇଥିଲା ନଅଟା କୋଡ଼ିଏ ମିନିଟ୍ରେ ନଅଟା ତିରିଶ ମିନିଟ୍ରେ ଗୋପାଳ ବଲ୍ଲଭ ସମ୍ପନ୍ନ ହୋଇ ସକାଳ ଧୂପ ଡାକିଗଲା ନଅଟା ପଚାଶ ମିନିଟ୍ରେ ଦଶଟା କୋଡ଼ିଏରେ ସକାଳୁ ଧୂପ ଛେକ ବସି ପୂଜା ଆରମ୍ଭ ହୋଇଥିଲା ଦଶଟା ତିରିଶ ମିନିଟ୍ରେ ଏଗାରଟା ପାଞ୍ଚ ମିନିଟ୍ରେ ସକାଳ ଧୂପ ଟେରା ପଡ଼ି ସମ୍ପନ୍ନ ହୋଇଥିଲା ଏଗାରଟା ପଚିଶ ମିନିଟ୍ରେ ଏଗାରଟା ପଚାଶ ମିନିଟ୍ରେ ମଇଲମ ହୋଇ ଭୋଗମଣ୍ଡପ ଡାକିଗଲା ଏଗାରଟା ପଞ୍ଚାବନ ମିନିଟ୍ରେ ବାରଟା ପଚିଶ ମିନିଟ୍ରେ ବେଶ ଶେଷ ହୋଇ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇଥିଲା ଗୋଟେ ଚାଳିଶ ମିନିଟ୍ରେ ଗୋଟେ ପଚାଶ ମିନିଟ୍ରେ ଭୋଗମଣ୍ଡପ ସମ୍ପନ୍ନ ହୋଇ ମଧ୍ୟାହ୍ନ ଧୂପ ଡାକିଗଲା ଦୁଇଟା ଦଶ ମିନିଟ୍ରେ ଦୁଇଟା ପନ୍ଦର ମିନିଟ୍ରେ ମଧ୍ୟାହ୍ନ ଧୂପ ଛେକ ବସି ପୂଜା ଆରମ୍ଭ ହୋଇଥିଲା ଦୁଇଟା କୋଡ଼ିଏ ମିନିଟ୍ରେ ଦୁଇଟା ପଚାଶ ମିନିଟ୍ରେ ମଧ୍ୟାହ୍ନ ଧୂପ ଟେରା ପଡ଼ି ଧୂପ ସମ୍ପନ୍ନ ହୋଇଥିଲା ତିନିଟା ଦଶ ମିନିଟ୍ରେ ମଧ୍ୟାହ୍ନ ଧୂପ ପ୍ରସାଦ ବାହାରି ପାଣି ପଡ଼ିଥିଲା ତିନିଟା ପଚିଶ ମିନିଟ୍ରେ ତିନିଟା ପଇଁତିରିଶ ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ଡାକିଯାଇଥିଲା ତିନିଟା ପଇଁତିରିଶ ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ଡାକିଯାଇ ଦକ୍ଷିଣୀଘର ଭୋଗ ସମ୍ପନ୍ନ ହୋଇଥିଲା ଚାରିଟା ପଚାଶ ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇ ସମ୍ପନ୍ନ ହୋଇଥିଲା ପାଞ୍ଚଟାରେ ପାଞ୍ଚଟା ତିରିଶ ମିନିଟ୍ରେ ମଇଲମୋହୋଇ ବେଶ ଶେଷ ହୋଇଥିଲା ଛଅଟାରେ ଛଅଟା ପାଞ୍ଚ ମିନିଟ୍ରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇ ସନ୍ଧ୍ୟାଧୂପ ଡାକିଯାଇଥିଲା ଛଅଟା ଚାଳିଶ ମିନିଟ୍ରେ ଛଅଟା ପଚାଶ ମିନିଟ୍ରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ଛେକ ବସି ପୂଜା ଆରମ୍ଭ ହୋଇଥିଲା ସାତଟା ପନ୍ଦର ମିନିଟ୍ରେ ଏଥିଉତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁ ରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଆସନ୍ତାକାଲି ଚାରି ତାରିଖ ସୋମବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ ପ୍ରଥମ ଭୋଗମଣ୍ଡପ ଉତ୍ତାରେ ଆପାତତଃ ଅପରାହ୍ନ ତିନି ଘଟିକା ଠାରୁ ରାତ୍ର ଆଠ ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ପ୍ରକାଶ